ବର୍ତ୍ତମାନ ଆମେ 2 ଜଣ ଯାଉଥିଲୁ, ନନା ଜଣେ ମୁଁ ଚାଲି ଚାଲି ଯାଉଥିଲୁ, ନଦୀ କଳସି ଆଣିବାକୁ ଯାଇଥିଲୁ। ଭେଟ ହେଇଗଲୁ। ଭେଟ ହେଇଗଲୁ, ଦୁଇଟା ଜୀବନ ବିଷୟରେ କଥା ହଉଥିଲୁ, ପୁରୁଣା ଜୀବନ, ଆଜିର ଜୀବନ କେମିତି କଣ ଚାଲୁଥିଲା। କଷ୍ଟ ପରେ ଆମ ଗାଁରେ ଚାଲିଛି। ସେ ପୁରୁଣା ପୁରୁଷ ମାନେ କରିକି ପଳେଇଥିଲେ, କିନ୍ତୁ ଆମେ ଗୋଟେ ନୂଆଟେ ଆଜି ଯାଏଁ କରିପାରୁନୁ। ସେ ବିଷୟରେ କଥା ହଉଥିଲୁ। ନନା ଟିକେ, ନନା କୁ ଭାବିଲି 45 ବର୍ଷ ଖଣ୍ଡେ ହେଇଥିବ। ଆପଣ ମାନେ ଦେଖିକି ଭାବନ୍ତୁ, ନନା କୁ 75 ବର୍ଷ ହେଲାଣି। ନାଇଁ 70 ହେଇଗଲା। 70 ବର୍ଷ ହେଲାଣି ନନା କୁ। 70 ପ୍ଲସ୍ 21 ଚାଲିଲା ଆଉ। ଓହୋ। ଆପଣ ଟିକେ ନନା କୁହନ୍ତୁ, ଆପଣ ଜୀବନ ଅଭିଜ୍ଞତା, ପୁରୁଣା ଜୀବନ ଆଜିର ଜୀବନ କେତେ କଣ କେମିତି ଚେଞ୍ଜ ହେଇଛି? ଆଗରୁ ଆମ ବେଳେ ଯାହା ଥିଲା, ଆଜି ତାହା ବହୁତ ପରିବର୍ତ୍ତନ ହେଇଛି। ଆଜି ଡେଭଲପମେଣ୍ଟ କରିଛି। ପୂର୍ବ ଅପେକ୍ଷା ଲୋକ ଖାଇବାକୁ ପାଉନଥିଲେ, ଅନାହାର ଥିଲେ, ଲୋକ ପିନ୍ଧିବା ପାଇଁ ଚାହାନ୍ତି। କିନ୍ତୁ ଏତିକି କ'ଣ ହେଲା, ପ୍ରଭୁଙ୍କର ଟିକେ ନାମ ସଂକୀର୍ତ୍ତନ ବା ଗାଁ ଗାଁରେ ଧର୍ମରେ ଥିଲେ, ଭାଗବତ ଚର୍ଚ୍ଚା ଏଇ ସବୁ ଗୁଡ଼ା କ'ଣ ଥିଲା, ଲୋକମାନଙ୍କର ଆଧ୍ୟାତ୍ମ ମାର୍ଗ ଥିଲା। ପଇସା ନଥିଲେ ବି ନିଜେ ନିଜେ ଧାନ ଚାଉଳ କଲେକ୍ସନ କରିକି ଲୋକ ଦଉ ଅନୁଷ୍ଠାନ ତିଆରି କରୁଥିଲେ। କିନ୍ତୁ ଏବେ ଆଉ ତାହା ନାହିଁ। ଯାହା ଗୋଟେ ଦରକାର ପଡ଼ିଲା, ସେ ଅନ୍ୟ ବାଟରେ ପଇସା 5 ଲକ୍ଷ ଖର୍ଚ୍ଚ କରିଛି, ଭୋଜି ଫୋଜି କରି ନାଚ ଫାଚ ପକେଇ, କିନ୍ତୁ ହେଲେ ପ୍ରକୃତ କାମରେ କେହି ଲଗେଇବା ପାଇଁ ଚାହୁଁନାହାନ୍ତି। ଭଗବାନ କାମରେ ଲଗେଇନାହାନ୍ତି। ଆଜିକାଲି ତ ହେଇଗଲା ପ୍ରାୟ 100ରୁ 99% ବାପ ମାଆକୁ ବି ଖାଇବାକୁ ଦେଉନାହାନ୍ତି। ବୁଝିଲେ କି? ଆଜିକାଲି ବାପ ମା ମାନେ ଭାରି ଚିତ୍କାର କରୁଛନ୍ତି। ଆଉ ଯଦି ପୁଅ ରହିଲା ବାହାରେ, ବାପ ମା ଆଡ଼େ ପ୍ରମାଦ କରୁଛନ୍ତି। ଏଇଭଳିଆ ସଂସାର ଚାଲିଛି। ଧର୍ମ ପ୍ରତି ଲୋକଙ୍କର ଏମିତି ବିମୁଖ ହବାର କିଛି କାରଣ କିଛି ଅଛି? ପରିବର୍ତ୍ତନ ଅଛି। ଆଗରୁ ଲୋକମାନେ ଏତେ ଧାର୍ମିକ ଥିଲେ, ଏବେ କ'ଣ ଧୀରେ ଧୀରେ ସେ ଚେଞ୍ଜ ମଦ ମାଂସ ଆଡ଼କୁ ଧୀରେ ଧୀରେ ଧାଉଁଛନ୍ତି, ଠାକୁରଙ୍କୁ ଛାଡ଼ିକି। ସେଗଲା ପରେ ତାପରେ ଏଇଠୁ ସବୁ ପରିବର୍ତ୍ତନ ହେଲା। ଆଗ କାଳ ଲୋକମାନେ ସେ ଚାଲି ଚାଲିକି ଧର୍ମ କରିବାକୁ ପଳଉଥିଲେ, ଦର୍ଶନ କରିବାକୁ ପଳଉଥିଲେ। ମୁଁ ଚାଲିକି ଯାଇଛି, ଅନୁଗୁଳ ଯାଇକି ଚାଲିଥିଲି। ଅନୁଗୁଳ ପର୍ଯ୍ୟନ୍ତ ଚାଲିଛି। ଢେଙ୍କାନାଳରୁ ଅନୁଗୁଳ ହଉଛି ଆମର 70 କିଲୋମିଟର। ଆପଣ 70 କିଲୋମିଟର ଚାଲିକି ପଳେଇଛନ୍ତି? ଓହୋ। କଙ୍କଡ଼ାହାଡ଼ ଯାଇକି ଚାଲିଛି। ଏତେ ବଡ଼ କ'ଣ ଚାଲି ଚାଲି ଯାଉଥିଲେ? ହଁ, ଯାଇଛି ବୁଲିବା ପାଇଁ। ମନ ଖୁସି ହୁଏ, ବେଳେ ବେଳେ ମନ ହୁଏ ଚାଲିବା ପାଇଁ। ସେପଟେ ବନ୍ଧୁ ଘର ଥିଲେ ବି ଆଉ ଗାଡ଼ି ମଟର ନାହିଁ, ତ ଚାଲି ଚାଲିଯିବା। ପୂର୍ବ କାଳେ ସବୁ ଚାଲି ଚାଲି ଯାଉଥିଲା ନାଇଁ? ଏବେ ଗାଡ଼ି ଥିଲେ ବି ଲୋକ ଯାଉନାହାନ୍ତି। ଏପଟେ ଆମେ ନଦୀ ପାର ହେଇକି ଆମେ ଡଙ୍ଗାରେ ପାରିକି ପଳେଇ ଆସୁ। ମୁଁ ଥରେ ଏଇଠି ଅଷ୍ଟପରି ହଉଥିଲା, ଏଇ ଚୌକ ଗଲା ଭିତରେ ଦେଖିଲେ ଆଉ ଡଙ୍ଗା ନାହିଁ, ସନ୍ଧ୍ୟା ହେଇଗଲା। ମୁଁ କ'ଣ କଲି, ନଦୀରେ ପାଣି ଅଛି, ମୁଁ ପହଁରି ପଳେଇଲି ସେପଟେ। ବୁଝିଲା, ପହଁରି ସେପଟେ ଯାଇ ଡଙ୍ଗାରେ ଧରିକି ଆସିଲି ଆଉ। ପହଁରିକି ନଦୀ ପାର ହେଇକି ପଳଉଥିଲେ? ନଦୀ ପହଁରିକି ପଳେଇଲି। ଆମେ ନଦୀ ପହଁରିବା ମାଷ୍ଟର ଆଉ। ନଦୀ ହଉନା, ନଦୀ କୂଳିଆ ଲୋକ, ପୁରା ନଦୀ ପହଁରିବା ମାଷ୍ଟର। ନଦୀ ପାଣି ଯେତେ ହଉନା କାହିଁ, ମୁଁ ଏବେ ତ ନଦୀରେ ମୋ ସାଥେ ତମାନେ ପହଁରି ପାରିବନି ଆଉ। 70 ବର୍ଷରେ ବି ନଦୀରେ ପହଁରି ଯାଉଛନ୍ତି ନାଇଁ? ଏବେ ନଦୀ ଯଦି ଫୁଲ୍ ଥାଏ, ତାହେଲେ ଆମେ ମରିଯିବୁ, ତାହେଲେ ପହଁରିଯିବୁ। ନଦୀ କୂଳିଆ ଲୋକ, ନଦୀକି ଡର ନାହିଁ ଆଉ। ସେ ଜିନିଷା ନଦୀ, ଆମେ କାଠ ଛାଣୁ, ଚ୍ୟାଲେଞ୍ଜ କରିବୁ ଯେ କାଠଟାକୁ କିଏ ଧରିବୁ। ସେପଟେ କାଠ ଆସୁଥିବ, ଆମେ ଧରିବୁ ଦୌଡ଼ି ଦୌଡ଼ି ଡେଇଁକି ପାଣିକି ଆଉ ଡେଇଁକି ପାଣି ଧରିବୁ। ଧର୍ମ ବିଷୟରେ ଟିକେ କୁହନ୍ତୁ। ଲୋକମାନେ ଯୋଉ ଧର୍ମକୁ ଛାଡ଼ି ଦଉଛନ୍ତି ଧୀରେ ଧୀରେ, ଅଲଗା ଅଲଗା କାମରେ ସବୁ ଟାଇମ୍ ପାସ୍ କରୁଛନ୍ତି। ସେ ବା ପାଠ କଲା ଧର୍ମ ସଂକୁଚିତ ତପ ବିରହିତ ସତ୍ୟନ୍ତ ଦୂର କଥା ଲୋକ ଧର୍ମ ହତା ନିଜ ସଲୋଭି ତାହା ନାରୀ ବସା ମାନବା ନିର୍ବିଦ୍ୟା ନିରସ ଧୀରତା ନିଜ ମହତ୍ଵ କଥା ଭୂପାଳ କର୍ମ ରହିତା ବିପ୍ର କୁମାର୍ଗ କଥା। ଇଏ ହେଲା କ'ଣ ସବୁ ଧର୍ମ ପ୍ରତି ଆଉ ଲୋକମାନଙ୍କର ଆସ୍ଥା ନାହିଁ। ଧର୍ମ ସବୁ ପରିବର୍ତ୍ତନ ହେଇଗଲା। ନାଇଁ, କଳି ଯୁଗର ପ୍ରଭାବ ନା କ'ଣ? ମଣିଷ କ'ଣ ଧର୍ମ ଛାଡୁଛି? କଳି ଧୀରେ ଧୀରେ ମଣିଷକୁ ଖରାପ ଆଡକୁ ଗତି କରଉଛି, ଅତିଭ୍ରମ କରଉଛି ଆଉ। ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ, କିନ୍ତୁ ହେଲେ ଦିବ୍ୟଜ୍ଞାନ ଧୀରେ ଧୀରେ ମଣିଷ ଲୋପ ପାଇଗଲାଣି। କ'ଣ ପାଇଗଲାଣି? ଲୋକମାନେ ଧର୍ମ କର୍ମ ଛାଡି ଦଉଛନ୍ତି। ସାଇନ୍ସ ଯୁଗ ଯେ ସାଇନ୍ସ କ'ଣ କରିଛି? ଯୋଉ ଜିନିଷ ଭଗବାନ ଦେଇଛନ୍ତି ସେଇଟା ବି ଆମେ କରିପାରୁଛୁ। ଭିଡିଓଟା ଯୋଉଟା ତିଆରି ହେଇଛି ସେ ଜିନିଷ ବି ଭଗବାନ ଦେଇଛନ୍ତି। ନାଇଁ, ଭିଡିଓ ଯାଉ କି ନ ଯାଉ, ଯେକୌଣସି ଜିନିଷ ଆମେ ତିଆରି କରିଛେ ଭଗବାନ ସାଇନ୍ସରେ, ଯଦି କହୁଛେ ଆମେ ଗାଡି ଘୋଡା ତିଆରି କରୁଛେ, ସବୁ ଆମେ ଭୂଇଁ ଖୋଳିକି କାଢିଛେ, ସବୁ ଭୂଇଁ ଜିନିଷ ତିଆରି କରୁଛେ। ତ ଭୂଇଁର କିଛି ନ ବାହାରନ୍ତା, ଆମେ କିଛି କରିପାରନ୍ତା? ଗୋଟେ ସାଇଣ୍ଟିଷ୍ଟ କ'ଣ ଗୋଟେ ଜିନିଷଟେ ଥିଲେ ସିନା ତା ବିଷୟରେ ସେ ଗବେଷଣା କରିବ। ଶୂନ୍ୟ ଶୂନ୍ୟ ତ କିଛି କରିପାରିବନି। ସବୁ ଜିନିଷ ଭଗବାନ ଦେଇଛନ୍ତି, ସେ ଖାଲି ପ୍ରୋସେସ ଚେଞ୍ଜ କରିକି ସେଇଟାକୁ ୟୁଜ କରୁଛୁ। କହୁଛୁ ଆମେ କରୁଛୁ ଭଗବାନ ନ ଚାହିଁଲେ କୋଉ ଜିନିଷ ଚାଲିଲାଣି। ସୃଷ୍ଟି ଆରମ୍ଭରୁ ସେ ବୈଜ୍ଞାନିକ। ହଁ, ଭଗବାନ ସବୁ ତିଆରି କରି ଛାଡିଛନ୍ତି। ଯୋଉ ଗାଡି ଘୋଡା ଲୁହା ଯନ୍ତ୍ରପାତି ସବୁ ଆମ ଭୂଇଁରେ ଭଗବାନ ଖଞ୍ଜିକି ରଖିଛନ୍ତି, ତମେ ସେଇଟା ୟୁଜ କରୁଛ।
ଆମେ ଭାବୁଛେ ଆମେ ସବୁ କରୁଛେ। ସେ ବୈଜ୍ଞାନିକ ପ୍ରଥମ ବୈଜ୍ଞାନିକ ନା ଆଉ। ସେ ବୈଜ୍ଞାନିକ ଯିଏ ସୃଷ୍ଟି ତିଆରି କରିଛି ତାର ସେ କମ ତାର ତାଠୁ ଭଳି ବୁଦ୍ଧିମାନ ଆଉ କିଏ ଅଛି? ସିଏ ହଉଛି ଭଗବାନ ଯିଏ ଦେଖନ୍ତୁ ଆମେ ଯେତେ ମଣିଷ ତିଆରି କରୁଛୁ କାହା ମୁହଁ କାହା ସାଙ୍ଗରେ ମିଶୁଛି? ମିଶିବନି ସବୁ ଏତେ କୋଟି ଜିନ୍ ତିଆରି କରୁଛି ମାନେ ହଜାର ଲକ୍ଷ କୋଟି ତିଆରି କରୁଛନ୍ତି କିନ୍ତୁ କାହା ସାଙ୍ଗରେ କେହି ମିଶୁନି। ମିଶିବେ ବୈଜ୍ଞାନିକ ତିଆରି କରିବ ଗୋଟେ ସାଙ୍ଗରେ 50ଟା ମୁହଁ ତିଆରି କଲା ସେ ମୁଣ୍ଡ ପାଗଳ ହେଇଯିବ। ନାଇଁ କରିପାରିବେ। କାହା ଫିଙ୍ଗର ପ୍ରିଣ୍ଟ କାହା ସାଙ୍ଗେ ମିଶୁନି, କାହା ଆଖି କାହା ସାଙ୍ଗେ ମିଶୁନି, କାହା ଦେହ କାହା ସାଙ୍ଗେ ମିଶୁନି। ସମସ୍ତେ ସବୁ ଅଲଗା ଅଲଗା ନା ଆଉ। ପ୍ରକୃତ ଭଗବାନ ହଉଛନ୍ତି ପ୍ରକୃତ ବୈଜ୍ଞାନିକ ନା ଆଉ। ତ ଆମେ କଣ କରୁଛୁ ଭଗବାନଙ୍କୁ ଛାଡିକି ସବୁ ଯାହା ଇଚ୍ଛା କରୁଛୁ। ଛାଡିକି ଆଉ ଆଉ ଟିକେ ସମସ୍ତଙ୍କୁ କଣ କହିବାକୁ ଚାହିଁବେ ଟିକେ କହିବେ? ସମସ୍ତଙ୍କୁ ଆମ ଯୁବ ସମାଜକୁ କଣ କହିବାକୁ ଚାହିଁବେ? କଣ ଆଉ ସଂସାରରେ। କିଛି ଯେମିତି ସବୁ ଧର୍ମ କର୍ମ ଛାଡି ଦଉଛନ୍ତି, କିଛି ମୁଖ୍ୟ ଉପଦେଶ ଦେବେ। ହୁଅନ୍ତୁ ଆଗ ବାପା ମାଙ୍କ ସେବା କରନ୍ତୁ, ଗୁରୁଜନ ମାନଙ୍କୁ ଭକ୍ତି ରଖନ୍ତୁ। ବାପା ମା ମାନେ ଯୋଉ ଦୁଃଖରେ ପଡୁଛନ୍ତି ସେ ଦୁଃଖଟାକୁ ତାଙ୍କର କେମିତି ଲାଘବ ହବ ପିଲାମାନେ ସେଇ ବାବଦରେ ପ୍ରଥମେ ଆଗ ଯୋଉମାନେ ପ୍ରଥମେ ଆପଣଙ୍କୁ ହେଲା ପିତା ମାତାଙ୍କ ସେବା କର। ବଡ ଯିଏ କରିଛି ତାକୁ ଆଗ ଦେଖ, ଆଗ ସେ ହେଲେ ମୁଖ୍ୟ, ତାଙ୍କୁ ହିଁ ଆଗ ଦେଖ, ତାପରେ ଆଉ ସବୁ ଯୋଉ ତାପରେ ପଛ ସବୁ ପଛ ସବୁ। ଦେଖିଥିବା ଭଗବାନଙ୍କୁ ଫାଷ୍ଟ ସେବା କରନ୍ତୁ, ଏଇ ଅଦେଖା ନିମିତ୍ତ ଭଗବାନଙ୍କୁ ଭାବି ତାପରେ। ହସ୍ତ ପ୍ରସାରୀ ମାଗି ଖାଇ ଏମତ ଦିଅ ଅଛି, ଯିଏ ମାଗୁଛି ତାକୁ ଦଉନେ, ନିର୍ଜୀବ ଠାକୁରଙ୍କୁ ତାକୁ ହେଲା। ଠାକୁର ଖାଉନାହାନ୍ତି ବୋଲି ତାକୁ ଦଉଛେ, ଠାକୁର ଖାଉଥିଲେ ଆମେ ଦେଇପାରନ୍ତେ। ଠାକୁରଙ୍କୁ ସିଏ କଣ ଖାଉଛନ୍ତି, ସେ ମାଗୁଛନ୍ତି ମତେ ଦେ ବୋଲି। ହଁ। କିନ୍ତୁ ଆମେ ଖାଇବା, ଆମେ ତାଙ୍କୁ ଦେଖେଇବା, ଆମେ ଖାଇବା। ଏବେ ହରିଆଟ ହଉଛି, ରୋଷେଇବାସ ହବ, ଭକ୍ତ ସବୁ ଖାଇବେ, ଯିଏ ଆସିବେ ସିଏ ଖାଇବେ। ଆଉ ଯଦି ସେ ଠାକୁର ଯଦି ଖାଇ ଦଉଥାନ୍ତେ ଇଏ ରୋଷେଇ କରି ଦଅନ୍ତେ? ଭଗବାନଙ୍କ ନାଁ ଆମେ ଉପଭୋଗ କରୁଛେ।